ବହୁବର୍ଷୀୟ ଲତା ଜାତୀୟ ପନିପରିବା ଯେପରି କାଙ୍କଡ଼, କୁନ୍ଦୁରି, ପୋଟଳ ଇତ୍ୟାଦି ଥରେ ଲଗା ହୋଇଥିବା ଫସଲର ରକ୍ଷଣାବେକ୍ଷଣ ଠିକ୍ ଭାବରେ କଲେ ଏହା କ୍ରମାନ୍ୱୟରେ 3 ବର୍ଷ ପର୍ଯ୍ୟନ୍ତ ଭଲ ଉତ୍ପାଦନ ପ୍ରଦାନ କରିଥାଏ। ଯଦି ଏଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ କରାଯାଏ, ତେବେ ବହୁତ ଅଧିକ ଅମଳ ମିଳିଥାଏ। ଭଲ ଅମଳ ପାଇଁ ଉନ୍ନତ କିସମର ଚାରାକୁ ପ୍ରଥମେ ନିର୍ବାଚନ କରିବା ଦରକାର, ଯାହାଫଳରେ ଫଳର ଆକାର, ରଙ୍ଗ, ଗୁଣ, ବ୍ୟବସାୟିକ ସଫଳତା ମିଳିବା ସହିତ ଚାଷୀର ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ଏହି ଜାତୀୟ ପନିପରିବା ଚାଷ ନିମନ୍ତେ ଏହାର ଡଙ୍କ, ଚେରକୁ ଚାରା ପ୍ରସ୍ତୁତ କରିବାକୁ ପଡ଼େ। ଓଡ଼ିଶାର ଜଳବାୟୁରେ ଲତା ଜାତୀୟ ଫସଲ ଯଥା ପୋଟଳ, କୁନ୍ଦୁରି, କାଙ୍କଡ଼ ଇତ୍ୟାଦି ମାଟିଜନିତ ଜୀବାଣୁର ପ୍ରକୋପ କାରଣରୁ ଭଲ ଚାରା ମିଳିନଥାଏ। ମାଟିଜନିତ ରୋଗ ଦ୍ୱାରା ବହୁତ ଚାରାଗଛ ନଷ୍ଟ ହୋଇଥାଏ। ସେଥିପାଇଁ ଉନ୍ନତ ମାନର ମାଟି ମିଶ୍ରଣ ତିଆରି କରି ସେଥିରେ କଟାଯୁକ୍ତ ଡାଳଗୁଡ଼ିକୁ ଲଗେଇ ସୁସ୍ଥ ଚାରା ପ୍ରସ୍ତୁତ କରିବାକୁ ପଡ଼େ। पॉटिंग मिक्सचर बनाने के लिए एक भाग मिट्टी, एक भाग बाली, एक भाग कोकोपीट, एक भाग वर्मी कंपोस्ट, एक भाग एफ को मिला लें और इस मिक्सचर के 1 किलो में 10 ग्राम आईएचआर ट्राइकोडर्मा डाल दें। ଏକ ଭାଗ ଉର୍ବର ବଗିଚା ମାଟି, ଏକ ଭାଗ ନଦୀ ବାଲି, ଏକ ଭାଗ ଗୋବର ଖତ, ଏକ ଭାଗ କମ୍ପୋଷ୍ଟ ଏବଂ ଏକ ଭାଗ କୋକୋପିଟ୍ 1:1:1:1 ଅନୁପାତରେ ମିଶ୍ରଣ କରିବାକୁ ପଡ଼େ। ମାଟିଜନିତ ରୋଗ ଜୀବାଣୁ ଦାଉରୁ ସୁରକ୍ଷା ପାଇବା ପାଇଁ ଟ୍ରାଇକୋଡର୍ମା ବ୍ୟବହାର କରିବା ଆବଶ୍ୟକ। ଉକ୍ତ ମିଶ୍ରଣକୁ ଆଇଆଇଏଚ୍ଆର୍ର ଟ୍ରାଇକୋଡର୍ମା ହାର୍ଜିଆନମ୍ କିମ୍ବା କୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କିମ୍ବା ବିଶ୍ୱସନୀୟ ସ୍ଥାନରୁ ଟ୍ରାଇକୋଡର୍ମା 1 କିଲୋଗ୍ରାମ ପାଇଁ 10 ଗ୍ରାମ ହିସାବରେ ନେଇ ମାଟି ମିଶ୍ରଣରେ ମିଶାଇବାକୁ ପଡ଼େ। ଏହି ମିଶ୍ରଣରେ ପାଣି ଛିଞ୍ଚି ଓଦାଳିଆ କରି ଯେଉଁଠି ବାୟୁ ଚଳାଚଳ ହେଉଥିବ, ସେହି ସ୍ଥାନରେ ନଡ଼ିଆ କିମ୍ବା କଦଳୀ ବାହୁଙ୍ଗା ଢାଙ୍କି ରଖାଯାଏ। ପ୍ରତି 5 ଦିନରେ ଥରେ ଢଙ୍କାକୁ କାଢ଼ି ମିଶ୍ରଣକୁ ପାଣି ଛିଞ୍ଚି ଗୋଳାଇ ପୁଣି ପୂର୍ବ ଭଳି ରଖିବାକୁ ପଡ଼େ। ଡଙ୍କରୁ ଚାରା ପ୍ରସ୍ତୁତି ନିମନ୍ତେ ପ୍ରଥମେ ସୁସ୍ଥ କଅଁଳିଆ ପାକଳ ଡଙ୍କ ବାଛି କାଟି ଆଣି ପତ୍ରଗୁଡ଼ିକୁ ଝଡ଼ାଇ ଦେବାକୁ ପଡ଼େ। ତତ୍ପରେ ଦୁଇରୁ ତିନୋଟି ଗଣ୍ଠି ରଖି ଉକ୍ତ ଡଙ୍କକୁ 4ରୁ 5 ଇଞ୍ଚ ଲମ୍ବରେ ଖଣ୍ଡ ଖଣ୍ଡ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ଟ୍ରାଇକୋଡର୍ମା 100 ଗ୍ରାମ ନେଇ 10 ଲିଟର ପାଣିରେ ମିଶାଇ ମିଶ୍ରଣ ପ୍ରସ୍ତୁତ କରାଯାଏ ଏବଂ ସେଥିରେ କଟା ଡଙ୍କଗୁଡ଼ିକୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ବାହାର କରି ଆଣି 10ରୁ 15 ମିନିଟ୍ ଛାଇ ସ୍ଥାନରେ ଶୁଖାଇ ଦିଆଯାଏ। ଚେର ବୃଦ୍ଧି ପାଇଁ ଆଇବିଏ ଇଣ୍ଡୋଲ 3 ହରମୋନରେ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖାଯାଏ। ତତ୍ପରେ ଉକ୍ତ ମିଶ୍ରଣ ଭର୍ତ୍ତି ପଲିଥିନରେ you ଆକୃତିରେ ରୋପଣ କରାଯାଏ ଓ ଛାଇଯୁକ୍ତ ପଲିଘରେ ରଖାଯାଏ। ପ୍ରତ୍ୟେକ ଦିନ ଝରା କିମ୍ବା ସ୍ପ୍ରିଙ୍କଲର ସାହାଯ୍ୟରେ ଜଳସେଚନ କରାଯାଏ। ରୋପଣର 15 ଦିନ ପରେ